ମୁଇଁ ଛୋଟ ବେଳୁ ଭଟା ଯାଉଛେଁ ମାଆ ବାପା ସାଙ୍ଗେ। ଗତ ବର୍ଷ 10 ବର୍ଷ ହେଲା ଭଟା ଯାଉଛେଁ। ଉତ୍ତରପ୍ରଦେଶ ଯାଇକରି ଯାଉଥିଲୁ 7 ବର୍ଷ ଖଣ୍ଡେ ଖଟନୁ, କିନ୍ତୁ ଆମକେ ନେଇ ପୋଷେଇ। ନୂଆଖାଇ ସରିଲେ ପିଲା ଛୁଆକେ ଧରି ସାମାନ ପତ୍ର ଧରିକିନା କବାଟ ବନ୍ଦ କରି ପଳେଇ ଯାଏସୁଁ ଭଟାକେ, ନ ଗଲେ ନେଇ ଚଲେ। ସଦାନ ପଇସା ପତ୍ର ମାଇକିରି ଆମକୁ ବହୁତ ଅସୁବିଧା, ମାନେ ଯେ ଯେତେ ପଇସା ନଉଥିଲୁ 20-30 ହଜାର ନଉଥିଲୁ ଆଜ୍ଞା, ଆମକୁ ହେତ୍କି ବହୁତ ହେନ ରହିବାର୍ ଲାଗି ମାନେ ପଟ କବାର କରୁଥିଲୁ, ବହୁତ କଷ୍ଟ ଲାଗୁଥିଲା ଆମକୁ ଟିକେ ହେନ। ଆଉ ଯେନ୍ ଆମେ ଯେନ୍ ଲାଗ ଉଧାର କରୁଥିଲୁ ସେଟା ବି ଛୁଟି ନେଇ ପାରୁଥିଲୁ ଆମେ। ଦ ଟାଟା ଟ୍ରଷ୍ଟ ହାଭ୍ ପ୍ରୋଭାଇଡେଡ୍ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଟୁ ଇଣ୍ଟେଣ୍ଟ ହାଉସ୍ ହୋଲ୍ଡସ୍। ଦୋଜ୍ ହୁ ହାଭ୍ ଡନ୍ ଗୁଡ୍ ୱାର୍କ ଡ୍ୟୁରିଂ ଲାଷ୍ଟ ଖରିଫ୍ ଅଲ୍ସୋ ପ୍ରୋଭାଇଡେଡ୍ ସପୋର୍ଟ ଲାଇକ୍ ଏଗ୍ରିକଲ୍ଚର ଇନ୍ପୁଟ୍, ଫେନ୍ସିଂ ଆଣ୍ଡ ସୋଲାର ପମ୍ପ। ଆୱାର ଫାର୍ମର୍ସ ହାଭ୍ ଅଣ୍ଡରଗନ୍ ଏ ସିରିଜ୍ ଅଫ୍ କାପାସିଟି ବିଲ୍ଡିଂ ଟ୍ରେନିଂ ଆଜ୍ ୱେଲ୍ ଆଜ୍ ଏକ୍ସପୋଜର ଭିଜିଟ୍ସ। ଆମ ଟାଟା ଟ୍ରଷ୍ଟ ସଂସ୍ଥାବାଲା ଆଜ୍ଞାମାନେ ଆମର ବାଗୁଡ଼ା ଗାଁତି ଆସିକରି ମିଟିଂ କଲେ, ମିଟିଂ କରିକିରି ସୁବିଧା ସୁଯୋଗ ବତାଲେ। ମିର୍ଚା ଚାଷ, ମିର୍ଚା ବାଇଗଣ ପାତଳଘଣ୍ଟା ମିର୍ଚା ବୁଝି ବୁଝାଲେ, ଆଉ ସେବାରେ କିଛି ଯଦି ତୁମେ କରିପାରିବ ଆଉ ଟିକେ ଭଲ ତୁମର ଇନକମ୍ କଲେ, କମ୍ ଜମିରେ 10 ଡିସିମିଲ୍ ଅଧା ଏକଡ଼ ଭିତରେ କଲେ ବହୁତ ଫାଇଦା ପାଇପାରିବ ବୋଲି କହିଲେ ଆଜ୍ଞା। ପୂର୍ବରୁ ଯେନ୍ ଲାଇନ୍ରୁ ମଟର ଠିକ୍ ଘିଚୁଥିଲି ଯେ ମୋତେ ବେଶୀ କଷ୍ଟକର ହେଉଥିଲା, ତେଲ ବି ସରୁଥିଲା, ପାଇପ୍ ବି ରଖିଥିଲି, ସିଆଡ଼ୁ ମୋତେ ଇହାଦେ ସୋଲାର ପମ୍ପ ଯୋଗାଲେ। ସୋଲାର ପମ୍ପ ଯୋଗେଇକରି ଇହାଦେ ଗଠା ବାଡ଼ ତାର ମାନେ ତାର ବାଡ଼ ବି ମୋତେ ଯୋଗାଲେ। ଇହାଦେ ମୁଇଁ ବହୁତ କିଛି ଶାନ୍ତି ଶୃଙ୍ଖଳା ଭାବେ ଚଲୁଛେ ଆଜ୍ଞା। ମାନେ ଯୋଗେଇକରି ମୋତେ ହାଇବ୍ରିଡ୍ ମଞ୍ଜି ଦେଲେ, ଲଙ୍କା ମଞ୍ଜି ଦେଲେ, ଭେଣ୍ଡି କଲରା ତିନିଟା ଦେଲେ, ମୋତେ ତିନିଟା ଦେଇକରି ବହୁତ କିଛି ବଡ଼ ହେଇଗଲା, ଫଲ ଫଳିଲା। ଇନ ଯଦି ଆମେ ଚାଷ କରିକି ଭଲ କଲୁଛୁ ଯେ ଏନ୍ତା ପଇସା ତ ସେନ ନି ମିଲେ ଆଜ୍ଞା, ସେନ 20-30 ହଜାର ଭିତରେ ପାଉଥିଲୁ, ଏବେ ତ 50 ହଜାର ମାନେ ପାଇପାରିଲୁନ ଆମେ ଆଜ୍ଞା। ଯେନ୍ଟା ମଞ୍ଜି ଫଞ୍ଜି ଦେଇଥିଲେ ସିଆଡ଼ୁଲେ ଆମେ ବେଚି ଭାଜିକରି ମୋର ପୁଅ ଦୁଇଟାକୁ ବି ପଢ଼ାଲି, 50-55 ହଜାର ଟଙ୍କା ଆୟଥି ଅଛେ। ଆମକୁ ଭଲ ପଇସା ମିଲ୍ସି ଇଟା ଭାଟି ଯିବାର ଲାଗି, ହେଲେ ଇଜତ୍ ନି ମିଲେ ଆମକୁ। ମାଲିକ ଯାହା କାମ କରାସି ସେଇଟା କରସୁଁ, ଆମର ଇଚ୍ଛାରେ କିଛି କରିନିପାରୁ, କିନ୍ତୁ ଆମକୁ ବନ୍ଧକ ପରି ଲାଗ୍ସି। ଇହାଦେ ମୋର ଗୋଟେ ଇଜତ୍ ଅଛେ ଆଉ ଇଠାନୁ ଆଉ ନି ଜାନ ଭଟ୍ଟା। To reduce distress migration, we need interventions for migrating families that at least matches the cash flow cycle and convenience of adopting the technology. It calls for interventions that pays higher, more regular, and does not involve strenuous work. It's equally important how these interventions are executed. We need institutions that can devise mechanisms for smoother cash flow and integrate adoption of technology.